ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇଠାରେ ଆଲଫା ମଣ୍ଡପରେ ମହାକାଳପଡ଼ା ଗ୍ରାମ୍ୟ ସ୍ୱରାଜ ପକ୍ଷରୁ ଗୁରୁପୂଜା ସମାରୋହର ସଭାପତି ଅମେୟ ନାୟକ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ସାମାଜିକ ଉଦ୍ୟୋଗୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ନିହାର ମଲ୍ଲିକ, ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଯୋଗଦେଇ ସଂସ୍କୃତି ଗୁରୁକୁଳ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରି ଗୁରୁଭକ୍ତିରେ ସିଦ୍ଧି ହୋଇ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ 128 ଜଣଙ୍କୁ ପ୍ରାକ୍ତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ମୁଁ ଆପଣଙ୍କୁ ଆଜି ଆପଣମାନେ ଜାଣିଛନ୍ତି ଆଜି ସମଗ୍ର ରାଷ୍ଟ୍ରୀୟ ସ୍ତରରେ ଗୁରୁ ଦିବସ ଭାବେ ପାଳନ ହେଉଛି। ଆମର आमर जे पूर्वतन उपराष्ट्रपति तथा राष्ट्रपति सर्वकृष्ण डॉक्टर सर्वकृष्ण राधाकृष्ण सर्वपल्ली राधाकृष्ण आज जन्मदिन। सी थे एक मुख्य आमर शिक्षक थे जातिर समाज कल्याण शिक्षक मान उत्साह करते। से निजे भी गर्वर सहित समस्त आह्वान करते आगे आगू। तेणु तांकर जन्मदिन को आम आज पालन करुँ। से आमर महान शिक्षक गुरु महान देश नेता से आम सर्वसम्मति आम प्रणति जन आम पादरे नमत आज गुरु दिवस पालन करुँ। ये हूँ आमर श्रेष्ठ मानव कल्याणर मुख्य उत्सव। आज पवित्र गुरु दिवस देशर प्रथम उपराष्ट्रपति और द्वितीय राष्ट्रपति डॉक्टर सर्वपल्ली राधाकृष्ण जन्मदिन। से ही अवसर में महापड़ा निर्वाचन मंडल 48 पंचायतर विभिन्न गाँव आसीथिबा माने वरिष्ठ गुरु टीचर माने सेमानकु आमे टिके संबर्धित कलु। देखिलु विभिन्न पंचायत आसछन्ति गोटे भल दिन पवित्र दिन एवं सेमानकु आशीर्वाद नेलु। तेणु ये 53 वर्ष बयस ये गुरु मान आशीर्वाद मत मिलवाटा ये मोर एक परम सौभाग्य। समाज रे जो माने नेग्लेक्टेड जो मान को गुरुत्व दि जाए मु आज भाषण माध्यम कहली आपणकर जनगणना हो कि ईवीएम भोट बाक्स हो सबुति से गुरुत्वपूर्ण भूमिका रही। सोसाइटी रे अलड़ा होकर रही जाइछन्ति, लुचि छपि रही जाइछन्ति, सेमानकु बाहर को आनिबा कम से कम सेमानकु आसी पूज्य पूजा ये जो प्रथा आरंभ होती निश्चित भाव भल जिन। शशिभूषण दास देवपड़ा ग्राम पंचायत नलपदा। आज गुरु पूजा समारोह अच्छी कौन आप प्रतिक्रिया देखिए ना गुरु पूजा समारोह स्वच्छासेवी अनुष्ठान ग्राम्य स्वराज तरफ भारी खुशी अच्छी कारण दिव्य भव्य सृष्टि कर भावभक्ति सहित
ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ମୁଁ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ସ୍ୱରାଜ୍ୟକୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଏ ପରାମର୍ଶ ଦେଉଛି ଏଇ ଯେଉଁ ଭକ୍ତିଭାବ ଚିନ୍ତାଧାରାକୁ ବଜାୟ ରଖି ଭବିଷ୍ୟତ ପାଇଁ ଆଗକୁ ସେମାନେ ତାଙ୍କ କାର୍ଯ୍ୟକୁ ବଜାୟ ରଖନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ରହିବ ଏବଂ ଯେଉଁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆଜି ଏ ଆୟୋଜନ କରିଛନ୍ତି ଗୁରୁ ହିଁ ପ୍ରକୃତରେ ଏ ସମାଜକୁ ଆଲୋକ ଦେଇ ସମାଜକୁ ସୁସ୍ଥ ସମାଜ, ଭବ୍ୟ ସମାଜ, ପ୍ରଜ୍ଞା ସମାଜ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ମଣିଷକୁ ଶିକ୍ଷାଦାନ କରିଥାନ୍ତି। ଅଜ୍ଞାନ ଲୋକକୁ ଅନ୍ଧକାରରୁ ଦୂର କରି ଜ୍ଞାନ ଲୋକରେ ଆଲୋକିତ କରି ଏ ସମାଜ କେମିତି ସୁସ୍ଥ ହୋଇପାରିବ ଏବଂ ଭକ୍ତି ଭାବ ସୃଷ୍ଟି ହୋଇ ପ୍ରତ୍ୟେକ ମନ ଭିତରେ ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ ସୃଷ୍ଟି ହୋଇ ପରସ୍ପର ଭାଇ ଭାଇର ସମ୍ପର୍କ ସ୍ଥାପନ ଆପଣ ଗୁରୁଜୀ ବିଜୟ କୁମାର ଖଣ୍ଡୁଆ ଦୁଇ ପଦ କହିବାକୁ ଚାହୁଁଛନ୍ତି ଶିକ୍ଷୟିତ୍ରୀ ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ 138ତମ ଜନ୍ମଦିବସ। ସମସ୍ତେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଯେତେବେଳେ ତାଙ୍କୁ ପଚରାଗଲା କେତେ ମୋ ତାଙ୍କ ଜନ୍ମଦିବସ ପାଳନ କରିବାକୁ ପଚରାଗଲା, ସେ କହିଥିଲେ ମୋର ଜନ୍ମଦିବସକୁ ଶିକ୍ଷକଙ୍କ ଦିବସ ରୂପେ ପାଳନ କରିବ। କାହିଁକି ନା ଶିକ୍ଷକମାନେ ହେଉଛନ୍ତି ଏ ଦେଶ ଏବଂ ଜାତିର ମେରୁଦଣ୍ଡର ନିର୍ମାତା। ତେଣୁ ସେମାନଙ୍କର ଯେଉଁମାନେ ଯତ୍ନ ନେବା କଥା ତାଙ୍କର ଯଦି ଉନ୍ନତି କରାଯାଏ ତାହେଲେ ଦେଶର ଉନ୍ନତି ହୋଇପାରିବ। ତେଣୁ ଆଜି ଆମେ ଏହି ଦିବସରେ ସମସ୍ତେ ଶପଥ ନେବା ଯେମିତି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟକୁ ଆମେ ପୂରଣ କରିବା। ଆଉ ଯେଉଁ ଆମର ସମାଜ ଏବେ ଅବନତି କରିବାକୁ ଯାଉଛି, ଶିକ୍ଷକ ସମାଜର ବଡ଼ କର୍ତ୍ତବ୍ୟ ହେଉଛି କେମିତି ଛାତ୍ରଛାତ୍ରୀମାନଙ୍କୁ ଠିକ୍ ବାଟରେ ନେବେ ଏବଂ ଅଭିଭାବକଙ୍କ ସହିତ